ନିର୍ବାଚନ ରଣକର ଆରମ୍ଭ କଲେଣି ଏବଂ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ହେଲାଣି ସାର୍ ବିଜେଡି ତରଫରୁ ଆପଣ ସାର୍ କେମିତି ଆଶାବାଦୀ ଏବଂ କ'ଣ କ'ଣ ସାର୍ ମାନେ କ'ଣ ଷ୍ଟ୍ରାଟେଜିରେ ସାର୍ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି? ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ କୌଣସି ଷ୍ଟ୍ରାଟେଜି ନାହିଁ, କେବଳ ଗୋଟିଏ ଷ୍ଟ୍ରାଟେଜି ହେଉଛି ଲୋକମାନଙ୍କ ସେବା କରିବା ଷ୍ଟ୍ରାଟେଜି। ଏ ଷ୍ଟ୍ରାଟେଜିରେ ବିଜୁ ଜନତା ଦଳ ସଫଳ ହୋଇଛି। ଯେଉଁ ପରିମାଣରେ ମା ମାଉସୀ ଭଉଣୀମାନେ ଏବଂ ଗୁରୁଜନମାନେ ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ, ଏହା ଆପଣଙ୍କୁ ଦର୍ଶାଉଛି ଯେ କି ପ୍ରକାର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସର୍ବଦା ଗୋଟେ ସୁଶାସନ ଦେଇଛି। ଏ ସୁଶାସନ ପ୍ରତୀକ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସଂଖ୍ୟାରେ ମାଆମାନେ ଏଠି ଉପସ୍ଥିତ ଥିଲେ, ଏ ସୁସଙ୍କେତ ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଫେଭରରେ ପୁରା ମ୍ୟାଣ୍ଡେଟ୍ ଅଛି। ଏଇ ଯେଉଁ ଆଜି ସଭା ଥିଲା, ଏ ସଭାରେ ଯେତେ ଲୋକ ଥିଲେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳ ସମସ୍ତ ଭୋଟ୍ ପାଇବ ଏବଂ ଏ ଆହ୍ୱାନ ଦେଉଛି ପୁରା ନିର୍ବାଚନ ମଣ୍ଡଳୀକୁ ଯେ ପୁରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଫେଭରରେ ସବୁ ଭୋଟ୍ ପ୍ରତିଶ୍ରୁତି। ଦେଖନ୍ତୁ, ପ୍ରତିଶ୍ରୁତି ବିଜୁ ଜନତା ଦଳ କେବେ ଦିଏନି, ସବୁବେଳେ ସେ ସମାଧାନ ଦିଏ। ଯେଉଁ ଲୋକମାନଙ୍କର ଯେଉଁ ଉଦ୍ବେଗ ଅଛି, ଯେଉଁ ପ୍ରକାର ଡିମାଣ୍ଡ ଅଛି, ତାକୁ ସବୁବେଳେ ବିଜୁ ଜନତା ଦଳ ଫୁଲଫିଲ୍ କରେ। ଏଇଟା ହେଉଛି ଲୋକମାନଙ୍କ ଦଳ, ମୁଁ ସବୁବେଳେ କହିଅଛି ଯେ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କ ଦଳ, ଲୋକମାନଙ୍କର ଭଏସ୍ ଏବଂ ଲୋକମାନଙ୍କର ପ୍ରତିନିଧିତ୍ୱରେ ଦଳ ଚାଲିଛି।